ଫୁଲ ମନକୁ ଯେତିକି ଶାନ୍ତି ଦିଏ ଏହାର ସୌନ୍ଦର୍ଯ୍ୟ ସେତିକି ଆକର୍ଷିତ କରେ। ଏହାର ମହକ ମଣିଷକୁ ଦିଏ ପରମ ତୃପ୍ତି। ଭାରାକ୍ରାନ୍ତ ମନକୁ ଆଶ୍ୱସ୍ତି ପ୍ରଦାନ କରେ ଫୁଲର ଆକର୍ଷଣ। ରାଜଧାନୀବାସୀଙ୍କ ଫୁଲ ପ୍ରତି ଥିବା ଆକର୍ଷଣକୁ ନେଇ ପ୍ରତିବର୍ଷ ଏକାମ୍ର କାନନରେ ଆୟୋଜିତ ହେଉଛି ପୁଷ୍ପ ପ୍ରଦର୍ଶନୀ। ଚଳିତ ବର୍ଷ ପ୍ରଦର୍ଶନୀରେ 500ରୁ ଅଧିକ ଦେଶୀ ଓ ବିଦେଶୀ ଫୁଲ ସ୍ଥାନ ପାଇଛି। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। ଗୋଲାପ, ଡାଲିଆ, ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟର, କାଣ୍ଡେଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ, ସାଲଭିଆ ପରି ଅନେକ ଫୁଲ ଏଠାରେ ଦେଖିବାକୁ ମିଳିଛି। କିଏ ବଗିଚା ନିକଟରେ ଠିଆ ହୋଇ ଫୁଲକୁ ଦେଖି ଆତ୍ମହରା ହେଉଛି ତ କିଏ ମୋବାଇଲରେ ଏହାର ସ୍ମୃତି ସାଇତି ରଖିବାକୁ ଉଠାଉଛନ୍ତି ଫଟୋ। ବହୁତ ବଢିଆ ଲାଗୁଛି, ମାନେ ଯୋଉ ଲୋକମାନେ କି କିଣିକି ବି ନେଉଛନ୍ତି, ବୁକ୍ କରୁଛନ୍ତି, ବହୁତ ଭେରାଇଟି ଅଛି ଯୋଉଟାକି ଆମେ ବାହାରକୁ ଯାଇକି କିଣିବା ଜାଗାରେ ଆମେ ଏଠି ଆସି ପାଇପାରୁଛୁ, ଆମ ପାଖରେ ପାଇପାରୁଛୁ। ବହୁତ ଗୁଡ଼ା ଲଟ୍ସ ଅଫ୍ ଭେରାଇଟିଜ୍ ଫ୍ଲାୱାର ଅର୍ଡ଼ର। ସୁନ୍ଦର, ଖୁବ୍ ସୁନ୍ଦର ହେଇଛି, ସଜେଇଛନ୍ତି ବହୁତ ଭଲ। ଆଉ ଏ ରକମର ଯେଉଁ ଗେଟ୍ ତିଆରି ହେଇଛି ବହୁତ ସୁନ୍ଦର ତିଆରି ହେଇଛି। ଆଉ ତା ସାଙ୍ଗରେ ଯେଉଁ ଭେରାଇଟି ଅଛି, ଆଉ ଯେଉଁ ସ୍କେଲରେ ହେଉଛି, ଆଉ ଯେଉଁ କର୍ପୋରେଟ୍ ମାନେ ପାର୍ଟିସିପେଟ୍ କରିକି ଯେଉଁ ସ୍କେଲରେ ତାକୁ ମାନେ ପ୍ରେଜେଣ୍ଟ କରୁଛନ୍ତି, ସେ ବି ବହୁତ ସୁନ୍ଦର। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ ଏହି ଦୁଇଦିନିଆ ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଏହି ପ୍ରଦର୍ଶନୀରେ ଅନେକ ଅନୁଷ୍ଠାନ ଅଂଶଗ୍ରହଣ କରିଛନ୍ତି। 19 ନର୍ସରୀ ଓ ବଗିଚା ଉପକରଣ ବ୍ୟବସାୟୀ 44 ଷ୍ଟଲ୍ ଜରିଆରେ ସେମାନଙ୍କ ଚାରା, ମଞ୍ଜି, କଲମୀ, ବଲ୍ବ ଆଦି ବିକ୍ରି କରୁଛନ୍ତି। ପ୍ରଦର୍ଶନୀରେ ଆକର୍ଷଣ ସାଜିଛି ସ୍ୱତନ୍ତ୍ର ବୋନସାଇ, ଆର୍କିଡ୍, ସକୁଲେଣ୍ଟ ଓ ପ୍ଲାଣ୍ଟ ବଜାର। ତେବେ ସବୁ ଅନୁଷ୍ଠାନକୁ ପଛରେ ପକାଇ କଳିଙ୍ଗ ନଗର ଟାଟା ପ୍ଲାଣ୍ଟ ପ୍ରଥମ ସ୍ଥାନ ହାସଲ କରିଛି। ଆମର ପ୍ରତିବର୍ଷ ସେକେଣ୍ଡ ସାଟର୍ଡ଼େ ସଣ୍ଡେରେ ଏଠି ଆନୁଆଲ୍ ଫ୍ଲାୱାର ଶୋ ଅନୁଷ୍ଠିତ ହୁଏ ଆର୍ପିଆସିରେ। ସେଠାକୁ ସମସ୍ତ ପ୍ଲାଣ୍ଟ ଲଭର୍ସ ଆଉ ପୁଷ୍ପପ୍ରେମୀ ଏବଂ ଭୁବନେଶ୍ୱର ଜନସାଧାରଣ ବଡ଼ ଉତ୍କଣ୍ଠାର ସହିତ ଏବଂ ଉତ୍ସାହର ସହିତ ସେଟାକୁ ଅପେକ୍ଷା କରିଥାନ୍ତି। ଆଜି ସେଦିନ ଆସି ଆପଣମାନେ ବୁଲିକି ଦେଖୁଥିବେ, ଅତ୍ୟନ୍ତ ସୁନ୍ଦର ହେଇଛି, ଅତ୍ୟନ୍ତ ସୁନ୍ଦର ଏବଂ ବହୁତ ବଢ଼ିଆ ଦେଖାଯାଉଛି। ଲାଗୁଛି ଯେମିତି ଆର୍ପିଆର୍ସି ଗୋଟେ ବଧୁ ଭଳିଆ ସଜ୍ଜିତ ହେଇଛି। ଲେ ମ୍ୟାନକୁ କ୍ୟା ପତା ନି ହୋତା ହେ କି ୟେ ଫୁଲ କା କ୍ୟା ନାମ ହେ, ଓ ଫୁଲ କା କ୍ୟା ନାମ ହେ। ତୋ ୟେ ବି ହମ ଲୋଗୋଁ ନେ କୋଶିଶ କିୟା କି ଆଦମୀକୁ ଦେଖତେ ହି ପତା ଚଲେ, ଆରେ ହାଁ ୟେ ଫୁଲ ତୋ ମୈଁ ଦେଖା ଥା, ଆରେ ଇସକା ୟେ ନାମ ହେ। ଅର୍ ଏକ ଡିଜିଟାଇଜେସନ ହମ ଲୋଗୋଁ ନେ କରନେ କା କୋଶିଶ କିୟା ଜିସସେ ଓ ଆପକୋ ସ୍କାନ କରନେ ସେ ପତା ଚଲ ଜାଏଗା କି 150 ଯୋ ମେଡିସିନାଲ ପ୍ଲାଣ୍ଟସ ହେ उसके क्या यूज़ है और क्या क्या नाम है, लोकल नाम प्लस विंटर एनुअल्स के बारे में डिटेल्स इसमें मेंशन किया हुआ है। ये फ्लावर शो ए वर्ष रीजनल प्लांट शो सेंटर आयोजन करुच्चे, आम सहयोगिता करुच्चे। यार उद्देश्य है कि लोक मैंने आसतु देखु निजे फुल करतु के सुंदर सुंदर फुल आभिन्न जगार से देखते ସିତୁଆ ସକାଳରେ ଫୁଲର ସମ୍ଭାରକୁ ମନଭରି ଉପଭୋଗ କରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀର ନାୟକଙ୍କ ସହ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।